ଆଜ୍ଞା ଜୁହାର ମୁଇଁ ମଦନ ମହାପାତ୍ର ମହାପାତ୍ର ମିଡିଆ ୟୁଟ୍ୟୁବ ଚ୍ୟାନେଲ ଆଡୁ ଆପଣ ମାନଙ୍କୁ ସମକୁ ଏ ନୂଆ ବର୍ଷ 2021 ର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣ ମାନଙ୍କୁ ଏ ନୂଆ ବର୍ଷଟା ବହୁତ ସାରା ଖୁସି ଦଉ, ଆପଣ ମାନେ ସବୁ ସୁସ୍ଥ ରହୁ, ଆପଣ ମାନଙ୍କର ଚାଲିଲା ବାଟା ଫୁଲ ବିଚେ ହଉ, ଆପଣ ମାନେ ସବୁବେଳେ ହସିକରି ରହୁ, ଏଇଟା ହିଁ ମୁଁ ମା ସମଲେଇ ଠାନେ ପ୍ରାର୍ଥନା କରୁଛି। ଫେର ଥରେ ମହାପାତ୍ର ମିଡିଆ ପରିବାର ଆପଣ ମାନଙ୍କ ସମକୁ ଇ ନୂଆ ବର୍ଷ 2021 ର ହାର୍ଦ୍ଦିକ ଅଭିନନ୍ଦନ। ଆଜ୍ଞା ମାନେ ଜୁହାର, ଜୟ ମା ସମଲେଇ।